ବରିଷ୍ଠ ରାଜନେତା ସୁର ରାଉତରାୟ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯଜ୍ଞ କରି ତୁରନ୍ତ କ୍ଷମା ମାଗନ୍ତୁ, ଇତିହାସରେ ଏଭଳି କେବେ ହୋଇନଥିଲା। ପହଣ୍ଡି ବେଳେ ମହାପ୍ରଭୁ ବଳଭଦ୍ର ପଡ଼ିଯିବା ଏକ ଚେତାବନୀ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ତୁରନ୍ତ ଗୋଟେ ଯଜ୍ଞ କରି କ୍ଷମା ମାଗ ହେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୋହନ ମାଝି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭୁଲ ହେଇଛି, କ୍ଷମା କରନ୍ତୁ। ଆଉ ବିପଦ ଯେମିତି ଓଡ଼ିଶାରେ କି ଭାରତ ପୃଥିବୀରେ ନ ହୁଏ, ଏ ୱାର୍ଣ୍ଣିଂ ନିଜେ, କାହାର ଦୋଷ ନାହିଁ ଏଥିରେ, ନିଜେ ବଳରାମ ନିଜେ ପଡ଼ିକିରି ନିଜେ ଫାଟିକି ଦେଖେଇଦେଲେ ଅନ୍ୟାୟ ଏହା ଭିତରେ ହେଇଛି। ସେ ଅନ୍ୟାୟକୁ ପ୍ରତିରୋଧ କରିବା ପାଇଁ ଭବିଷ୍ୟତରେ ଯେମିତି କିଛି ନ ହୁଏ, ଇତିହାସରେ କେବେ ନଥିଲା ରଥଯାତ୍ରାରେ ବଳରାମ ନିଜେ ପଡ଼ିକି ଦିଖଣ୍ଡ ହେଇଯିବା, ଅତି ଅନ୍ୟାୟ ହେଇଛି।